ପ୍ରକୃତିର ସବୁଜିମାରେ ଭରି ରହିଛି ଗାଁଟି। ପାହାଡ଼ ପର୍ବତ ଘେରା ମଧ୍ୟରେ ଏହି ଗାଁଟିର ନାଁ ହେଉଛି କୁନିନାଳ। ହେଲେ ଅବହେଳିତ ଅବସ୍ଥାରେ ଏହି ଗାଁଟି, ଘଞ୍ଚ ଜଙ୍ଗଲ ଆଉ ଘଞ୍ଚ ଅନ୍ଧାର ହିଁ ଏହି ଗ୍ରାମବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଛି। ବିକାଶ କ'ଣ ଏମାନେ ଦେଖିନାହାନ୍ତି? ଭଲ ରାସ୍ତା ନଥିବାରୁ କିଛି ଦିନ ତଳେ ଦୁଇ ଦୁଇ ଜଣ ଗର୍ଭବତୀଙ୍କୁ ଅନ୍ଧାର ରାତିରେ ଖଟିଆରେ ପାଖାପାଖି 3 କିଲୋମିଟର ବୋହି ନେବା ପରେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କେବଳ ସେତିକି ନୁହେଁ, କହିବାକୁ ଗଲେ ଏ ଗାଁରେ କୋମଳମତୀ ଶିଶୁଙ୍କ ଭବିଷ୍ୟତ ମଧ୍ୟ ସେହି ଅନ୍ଧାର ମଧ୍ୟରେ ବୁଡ଼ିଯାଇଛି। ସ୍କୁଲ କ'ଣ ଏମାନଙ୍କୁ ଜଣାନାହିଁ, ଶିକ୍ଷା ତ ଦୂରର କଥା। ଏମାନଙ୍କୁ ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ବି ଦିଆଯାଉନାହିଁ, ପାନୀୟ ଜଳ ସମସ୍ୟା ତ କହିଲେ ନ ସରେ। ଗାଁଠାରୁ ବହୁ ଦୂରରେ ତିଆରି ହୋଇଛି ନଳକୂପ, ଯେଉଁଠିକୁ ଏକୁଟିଆ ଯିବାକୁ ଭୟ କରନ୍ତି ଏମାନେ। ଆଉ ବର୍ଷା ଦିନ ହେଲେ ସେହି ଉଠାଣି ରାସ୍ତାରେ ପାଣି ବୋହି ଆଣିବା ବହୁତ କଷ୍ଟ ହେଉଥିବା କହିଛନ୍ତି ଗ୍ରାମବାସୀ। ଆମ ଗାଁରେ ରାସ୍ତା ଟିକେ ଆମ ଅସୁବିଧା, ଯେମିତି ଡେଲିଭରି କ'ଣ ସିରିୟସ୍ ଲୋକ ଲୋକକୁ ନିଆଣ କରିବା ପାଇଁ ବେଶୀ ଅସୁବିଧା ଯାଉଛୁ। ନେବାର ଅଛି 3 କିଲୋମିଟର ବୋହି କିରିକି ନା କଟିଆ ବାନ୍ଧିକି ନା 3 କିଲୋମିଟର ନେଇକିରି ଆମ୍ବୁଲାନ୍ସ ଡକାଇଲେ ସେ ଆସିକିରି ମେଡ଼ିକାଲରେ ଯାଉଛୁ। ସମସ୍ତଙ୍କ ଭଳି ଏମାନେ ମଧ୍ୟ ଭୋଟ ଦେଇଥାନ୍ତି ଆଉ ଗଢ଼ିଥାନ୍ତି ସରକାର, କିନ୍ତୁ ସମସ୍ତଙ୍କ ଭଳି ଏମାନଙ୍କୁ ମିଳିନଥାଏ ସୁବିଧା ସୁଯୋଗ। ସବୁ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି ବୋଲି କହିଛନ୍ତି ଲୋକେ। ଭୋଟ ସମୟରେ ଆସୁଛନ୍ତି ଆଜ୍ଞା, ଆସିଲେ ମଧ୍ୟ ସେମାନେ ଏଇଟା କରିଦେବୁ ସେଇଟା ଦେବୁ ବୋଲିକରି କହୁଛନ୍ତି, କହିବାଟା ମିଠା ମିଠା କଥା କହୁଛନ୍ତି, ହେଲେ ଭୋଟ ଜିତିଗଲା ପରେ ଆମକୁ ପଚାରବା ଲୋକ ନାହିଁ। ପାଣି ବାଲେଶ୍ୱର ତ ଆଜ୍ଞା ଏଠି ନଦୀରେ ଗଲା ଭଳି ଏକା ଯାଉଛନ୍ତି, ସେ ନଦୀ ପାଣିରେ ଏକା ନଦୀ ସାଇଡ଼ରେ ଏକା ମାରିଛନ୍ତି ନଳକୁଆଁଟା, ସେଠି ବି ବହୁତ ଦୂର ହେଉଛି, ଗାଟି ପଡ଼ୁଛି, ସେଠାରୁ ଆଣିକରି ରୋଷେଇବାସ କରି ଖାଉଛୁ। ଏଠି ଜଣଙ୍କା 5 କିଲୋ ଚାଉଳ ବ୍ୟତୀତ କିଛି ବୁଢ଼ାବୁଢ଼ୀଙ୍କୁ ମିଳୁଛି ଭତ୍ତା, ହେଲେ ଏହାକୁ ପାଇବା ପାଇଁ 8 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟକୁ ଚାଲିକି ଯିବାକୁ ପଡ଼େ। ପ୍ରାୟତଃ ସକାଳୁ ସଞ୍ଜ ଯାଏ ଏହି 5 କେଜି ଚାଉଳ ଲାଗି ଜଣଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏଭଳି କଷ୍ଟ ଆଉ ଦୁଃଖରେ ଚଳିବା ଏମାନଙ୍କ ପିଲାବେଳରୁ ଅଭ୍ୟାସ ହୋଇସାରିଛି। ପାଣି ବି ଅସୁବିଧା, ରାସ୍ତା ଅସୁବିଧା, କେଉଁଠି ଏମିତି ଗର୍ଭବତୀ ଡେଲିଭରି କି ଏମିତି ରୋଗୀ ଲୋକ ନେବା ପାଇଁ କଟିଆରେ ବୋଇକିନା 3 କିଲୋମିଟର କୋଦ୍ରା ପାଣି ଡାଲକାଇ ଛକରେ ନେଉଛୁ, କଟିଆରେ ବୋଇକିନା ଏବେ ମାସେ ହେଇନାହିଁ ତା ନେଇଛୁ। ଗାଁରେ କରେଣ୍ଟ ନଥିବା ବେଳେ ଆଜିକାଲି ଆଉ କିରୋସିନ ବି ଦିଆଯାଉନାହିଁ, ଯାହାକି ସୂର୍ଯ୍ୟାଲୋକରେ ରାତ୍ର ଭୋଜନ ସାରି ଶୋଇଯାଆନ୍ତି ଏମାନେ। ଏମାନଙ୍କ ଦୁଃଖ ଆଉ ଏହି ଗାଁର ସ୍ଥିତିକୁ ଦେଖିଲେ ରାଜ୍ୟ ସରକାରଙ୍କ ବଡ଼ ପଣିଆଟା ଜଳଜଳ ହୋଇ ଦେଖାଯାଉଛି। ଝାଟି ମାଟିର ଘର ଆଉ ଖାଲ ଖମା ରାସ୍ତା ସାଙ୍ଗକୁ କିଟି କିଟି ଅନ୍ଧାର ଭିତରେ ଏମାନଙ୍କ ଭବିଷ୍ୟତ। ମୋତେ ତ ମୁଁ ଖବର ଦେଖିନି, ଆପଣ ମାଧ୍ୟମରେ ଜାଣିଲି, ମୁଁ ଆଜି ଯିବି ଯାଇକି ଗ୍ରାଉଣ୍ଡ ଦେଖି ଆସିବି କ'ଣ ଏକ୍ଚୁଆଲି ଅଛି, ତା ପାଇଁ ବିହିତ ପଦକ୍ଷେପ ଯାହା ଆମ ଦ୍ୱାରା ସମ୍ଭବ ଆମେ ନେବୁ, ଯୁଦ୍ଧକରଣୀ ଭିତରେ ଯାଇକି ଦେଖିବି। ଆଜି ହିଁ ଆମେ NRGS ରୁ MGNRGS ରୁ ରାସ୍ତା ପାଇଁ ପ୍ରସ୍ତାବ ପଠାଇବୁ। ଏଠାକା ଗ୍ରାମବାସୀ ସାଧାରଣ ଆବଶ୍ୟକତା, କରେଣ୍ଟ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଲାଗି ସଂଘର୍ଷ କରୁଛନ୍ତି। ଏଭଳି ଅନିଶ୍ଚିତତା ଭିତରେ ଆଦିମ ମାନବ ଭଳି ଜୀବନ କାଟୁଛନ୍ତି କୁନିନାଳ ଗାଁର ଗ୍ରାମବାସୀ। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।